ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସିଆଲରଟା ପଞ୍ଚାୟତର ଭାଲୁପିନା ଗ୍ରାମରେ ଜନଗହଳିପୂର୍ଣ୍ଣ ରାସ୍ତାରେ ବେଆଇନ ଭାବେ ମଦ କୋଠି ଚାଲିଛି, ଯାହାଫଳରେ ଗ୍ରାମର ଛାତ୍ରଛାତ୍ରୀ ଓ ମହିଳାମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସିଆଲଲଠି ପଞ୍ଚାୟତର ଭାଲୁକିନା ଗ୍ରାମରେ ଜନଗହଳିପୂର୍ଣ୍ଣ ସ୍ଥାନରେ ବେଆଇନ ଭାବେ ମଦ କୋଠି ଚାଲିଛି, ଯାହାଫଳରେ ଗ୍ରାମର ଛାତ୍ରଛାତ୍ରୀ ଓ ମହିଳାମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ମଦ କୋଠିଟି ସ୍କୁଲ ପାଖରେ ଥିବାରୁ ଛାତ୍ରଛାତ୍ରୀମାନେ ମଦୁଆମାନଙ୍କର କୁପ୍ରଭାବରେ ପ୍ରଭାବିତ ହେଉଛନ୍ତି ଏବଂ ଗାଁର ଯୁବକମାନେ ମଧ୍ୟ ମଦ ନିଶାରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିବାର ଗାଁର ମହିଳାମାନେ ମଦ କୋଠି ଖୋଲିଥିବା ଦେବାନନ୍ଦ ଦୁରିଆଙ୍କୁ ମଦ କୋଠି ବନ୍ଦ କରିବାକୁ ଗୁହାରି କରିଥିଲେ ମଧ୍ୟ ଗାଁରେ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମହିଳାମାନଙ୍କୁ ତଡ଼ି ଦେଇଥିଲା। ତେବେ ଅବକାରୀ ବିଭାଗ ପାଖରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନ ନେବାରୁ ପରିଶେଷରେ ଗାଁର ଶତାଧିକ ମହିଳାମାନେ ଆଜି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଜଣାଇଛନ୍ତି। ନେଇ ଛାଡ଼ବାର୍ ଯେଟା ଆମେ ଗଲୁ ସେଦିନ ଆଉ କୋଠି ଲାଗିଛି ବନ୍ଦ କରବା ଲାଗି ଯେ ସେ କହୁଛେ କି ନାଇଁ ତମେ ଏତେ ମାଆ ବହିନ ମାନେ ଆସିଛ ଆସିସ ମୋତେ ଏତେ ଥର ବି ମୋତେ ବାନ୍ଧି ନେଲେ ବି ମୁଇଁ ନେଇ ଛାଡ଼େ ମନ କୋଠି କାଁ ଯେ ଛାଡ଼ମି ମୁଇଁ ନେଇ ଛାଡ଼େ ବି କହି ସାରିଛୁ। ତିନ ମାସ ହେଇଗଲା ନା କହିଲୁ ଯେ ଫେର୍ ବି ନି ମାନିଲା, ଗୋଟେ ଥର 15 ଦିନ ଦିଅ ଫେର୍ ବୋଇଲା ଯେ ଆମେ ବୋଇଲୁ ମାସେ ବୋଇଲା ସେଇ ଆମେ 15 ଦିନ ବୋଇଲୁ ସେଇ ମାସେ ବୋଇଲା କର ହଁ ବୋଇଲୁ ଫେର୍ ଛାଣିଦେଲୁ ଫେର୍ ପଲେ ଆସନୁ ଆରୁ ଆର୍ ମାସେ ଗଲା କର ଆର୍ ଗନୁ ଆର୍ ଗନୁ ଯେ ତ ନି ନା ଦୁରୁ ନା ମା ବୁଆ କେ ନାଲା ସବୁ ଝିଅ ପିଲା ମାନେ କେ ମା କେ ବି ରେପ କରବି ବୋଉ କେ ବି ରେପ କରବି ସବୁ କେ ରେପ କରବି ବୋଲୁଛେ କେବେ ବି ମଦ କୋଠି ନି ଛାଣେ ବୋଲୁଛେ। ଆକ୍ଚୁଆଲି ଭାଲୁକୁନା ଗାଁ ଥି ମଦ ପିଇ ପିଇ ମଣିଷ ମାନେ ହିଂସ୍ର ପଲଟି ଗଲେନ ଆଉ ନାରୀ ମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ବଢି ଯାଉଛେ। ସେ ବାଟି ବାଲା କେ ଗାଁ ବାଲେ ଏକା ଦେଇଥିଲେ ଆଜ୍ଞା ଆଉ ଗାଁ ବାଲେ ମନା କରବା ସତ୍ତ୍ୱେ ବି ସେ ନି ମାନି ଆଉ ଏସି ବିଅର ସବୁ କିଛି ବିକମି ବୋଲୁଛେ ଆଉ ଆମର ସାଙ୍ଗେ ଚ୍ୟାଲେଞ୍ଜ କରୁଛେ ହେଥିଲାଗି ଭାଟିକେ ବନ୍ଦ କର୍ମୁ ବୋଲି ଆମେ ଜିଲ୍ଲାପାଳ ନିକେ ଆସିଛୁ।